ଆପଣ ଦେଖୁଛନ୍ତି ଗତକାଲି ଯେଉଁଭଳି ଭାବରେ ଉତ୍ତରପ୍ରଦେଶର ଲକ୍ଷ୍ମୀପୁରର ଖିରିଠାରେ ଯେଉଁ ଆନ୍ଦୋଳନରତ କୃଷକମାନେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଚଳାଇଥିଲା ବେଳେ ତାଙ୍କ ଉପରକୁ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପୁଅଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଗାଡ଼ି ଚଢ଼େଇକିରି ଗାଡ଼ି ମଡ଼େଇକିରି 8 ଜଣ କୃଷକଙ୍କୁ ଘଟଣାସ୍ଥଳରେ ହତ୍ୟା କରାଗଲା, ଏଇଟା ହେଉଛି ସ୍ୱାଧୀନ ଭାରତରେ ଏଭଳି ଘଟଣା କେବେ ଘଟିନଥିଲା, ଯେଉଁଟା ବିଜେପି ଆର୍ଏସ୍ଏସ୍ ଦେଖାଇଦେଲେ। ଯେତେବେଳେ ଦିଲ୍ଲୀରେ 10 ମାସ ଧରିକିରି ଆନ୍ଦୋଳନ ଚାଲିଛି କୃଷକମାନଙ୍କ ନେତୃତ୍ୱରେ 3 କୃଷି କଳା ଆଇନ ପ୍ରତ୍ୟାହାର କରିବା ଦାବି ନେଇ, ଏ ଦାବିକୁ କେନ୍ଦ୍ର ସରକାର ବିଜେପି ସରକାର ମୋଦି ସରକାର ମାନିବା ପାଇଁ ପ୍ରସ୍ତୁତ ନୁହଁ, ଆକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତ ନୁହଁ। ଯେତେବେଳେ କୃଷକମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଅବ୍ୟାହତ ରଖିଛନ୍ତି, ଐତିହାସିକ ଆନ୍ଦୋଳନରେ ଚାଷୀମାନେ ଭାଗ ନେଉଛନ୍ତି, ଅଂଶଗ୍ରହଣ କରୁଛନ୍ତି, ସେତିକି ବେଳେ ଆଜି କୃଷକମାନଙ୍କ ଉପରେ ଏ ଦମନ ଅତ୍ୟାଚାର କରୁଛି ବିଜେପି ସରକାର ଆର୍ଏସ୍ଏସ୍ର ଗୁଣ୍ଡା ବାହିନୀ। ଗତକାଲି ଯେଉଁ ଘଟଣା ଘଟିଲା ଲକ୍ଷ୍ମୀପୁରର ଖିରିଠାରେ, ଇଏ ହେଉଛି ବିରଳ ଘଟଣା ଏବଂ କୃଷକମାନଙ୍କର ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ଆଜି ବିଜେପି ସରକାର ଆଜି ଭୟଭୀତ ହୋଇଛି, ଆଜି ମୋଦି ସରକାର ଭୟଭୀତ ହୋଇଛି। ଆଜି କୃଷକମାନଙ୍କର ଦାବିକୁ ପୂରଣ କରିବା ପରିବର୍ତ୍ତେ ଆଜି ବଡ଼ ବଡ଼ କର୍ପୋରେଟ୍ ସଂସ୍ଥାମାନଙ୍କର ସ୍ୱାର୍ଥ ସାଧନ କରିବା ପାଇଁ ବିଜେପି ମୋଦି ସରକାର ଆଜି ଆଗେଇ ଆସୁଛି ଆଇନ ପ୍ରଣୟନ କରିବା ପାଇଁ। ସେ ଦାବି ନେଇ ଦେଖିଲେ ଆପଣମାନେ, ଗଲା 27 ତାରିଖ ଦିନ ସାରା ଭାରତବର୍ଷ ବନ୍ଦ ହେଲା, ଭାରତବର୍ଷର 500 ଉର୍ଦ୍ଧ୍ୱ କୃଷକ ସଂଗଠନ ଏବଂ ତା ସମର୍ଥନରେ ଅଛନ୍ତି ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଛାତ୍ର ଯୁବକ ଶ୍ରମିକ ସଂଗଠନମାନେ, ତା ସତ୍ତ୍ୱେ ମଧ୍ୟ କେନ୍ଦ୍ରର ମୋଦି ସରକାର ଏଭଳି ଅବସ୍ଥାରେ ମଧ୍ୟ ଏ ଦାବିକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହଁ, ବରଂ ଏ ଆନ୍ଦୋଳନକୁ ଦବାଇବା ପାଇଁ, ଏ ଆନ୍ଦୋଳନକୁ ଆହୁରି ମାନେ ଭାଙ୍ଗିବା ପାଇଁ, ଭଣ୍ଡର କରିବା ପାଇଁ ଆଜି ଯେଉଁଭଳି ଭାବରେ ନୃଶଂସ ଆକ୍ରମଣ କରାଗଲା, ବର୍ବରିତ ଆକ୍ରମଣ କରାଗଲା ଗତକାଲି, ଏ ଆକ୍ରମଣର ପ୍ରତିବାଦ କରିକିରି ଆମର ଦାବି ହେଉଛି ଯେ ତୁରନ୍ତ ଏ ଯେଉଁ ମନୋହରଲାଲ ଖଟ୍ଟର ସରକାରକୁ ବିଜେପି ହରିୟାଣା ମୁଖ୍ୟମନ୍ତ୍ରୀ ଯିଏ କୃଷକଙ୍କୁ ଲାଠିର ମାଡ଼ କରିବା ପାଇଁ ଉସ୍କାଉଥିଲା, ତାକୁ ତୁରନ୍ତ ବହିଷ୍କାର କରାଯାଉ, ଏବଂ ଲକ୍ଷ୍ମୀପୁର ନରସଂହାର ଷଡ଼ଯନ୍ତ୍ରକାରୀ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କୁ ତୁରନ୍ତ ବରଖାସ୍ତ କରାଯାଉ, ଏବଂ ଲକ୍ଷ୍ମୀପୁର ଘଟଣାରେ ସୁପ୍ରିମକୋର୍ଟର ତଦାରଖରେ ବା ନିର୍ଦ୍ଦେଶରେ ଏସ୍ଆଇଟି ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଦ୍ୱାରା ତାକୁ ତଦନ୍ତ କରାଯାଉ, ଏବଂ ବିଜେପି ନେତାମାନେ ଏ ଯେଉଁ ଇଏରେ ଅମାନବିକ କାର୍ଯ୍ୟରେ ଜଡ଼ିତ, ନୃଶଂସ କାର୍ଯ୍ୟରେ ଜଡ଼ିତ, ବର୍ବୋଚ୍ଚ କାର୍ଯ୍ୟରେ ଜଡ଼ିତ, ଏମାନଙ୍କୁ ତୁରନ୍ତ 302 ଦଫାରେ ଗିରଫ କରାଯାଉ।